ଯଦି ଆପଣ ଏହି ରଜରେ ଘରଠାରୁ ଦୂରେଇ ଅଛନ୍ତି, ତାହେଲେ ଏହି ରେସିପି ଆପଣଙ୍କ ପାଇଁ। କାରଣ ରଜ କେବଳ ଗୋଟିଏ ପର୍ବ ନୁହେଁ, ଏହା ହେଉଛି ସ୍ମୃତି, ପରିବାର ଓ ଖୁସିର ଉତ୍ସବ। ଆଉ ପ୍ରାୟ ପ୍ରତ୍ୟେକ ଓଡ଼ିଆ ଘରେ ରଜ ଆସିଲେ ମନେ ପଡ଼େ ପୋଡ଼ପିଠାର କଥା। ଗୁଡ଼ର ମିଠା ସ୍ୱାଦ, ନଡ଼ିଆର ସୁଗନ୍ଧ ଆଉ ଧୀରେ ଧୀରେ ପୋଡ଼ି ହେଉଥିବା ସେ ରଙ୍ଗ ସବୁକିଛି ପିଲାଦିନକୁ ଫେରାଇ ନେଇଯାଇଥାଏ। ଏହି ପୋଡ଼ପିଠା ପାଇଁ ମୁଁ ନେଇଛି ଚାଉଳ ଗୁଣ୍ଡ, କ୍ଷୀର, ଗୁଡ଼, ନଡ଼ିଆ ଏବଂ କିଛି ଡ୍ରାଇ ଫ୍ରୁଟ୍ସ। ପ୍ରଥମେ ଗ୍ୟାସ୍ରେ କରେଇ ଗରମ କରି ଡ୍ରାଇ ଫ୍ରୁଟ୍ସ ଆଉ ନଡ଼ିଆକୁ ହାଲକା ଭାଜିଦେବେ। ପରେ ସେଥିରେ ପାଣି, କ୍ଷୀର ସହ ତେଜପତ୍ର, ଗୋଲମରିଚ ଓ ଗୁଜୁରାତି ଗୁଣ୍ଡ ଦେଇ ଭଲରେ ଫୁଟେଇ ଦେବେ। ଆଉ ହଁ, ଅଦାକୁ ଗ୍ରେଟ୍ କରିକି କିମ୍ବା ଛେଚିକି ପକାଇବାକୁ ଭୁଲିବେନି। ଏବେ ଗ୍ୟାସ୍ର ଫ୍ଲେମ୍ କମ୍ କରିକି ସେଥିରେ ଚାଉଳ ଗୁଣ୍ଡ ଧୀରେ ଧୀରେ ମିଶାଇ ଦେବେ। ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ବ୍ୟାଟର ପ୍ରସ୍ତୁତ କରିନେବେ। ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ଅଛି, ତାହେଲେ ତାକୁ ଗ୍ୟାସ୍ରେ ହାଲକା ଗରମ କରିକି ରଖିଦିଅନ୍ତୁ, କାରଣ କଦଳୀ ପତ୍ରର ବାସ୍ନା ପୋଡ଼ପିଠାକୁ ନେକ୍ସଟ ଲେଭେଲକୁ ନେଇଯାଏ। ପରେ ଏହାକୁ ମୋଲ୍ଡରେ ଢାଳି ଧୀରେ ଧୀରେ ବେକ୍ କରିବେ। ମୁଁ ଏୟାର ଫ୍ରାୟର ୟୁଜ୍ କରୁଛି, ତ 160 ଡିଗ୍ରୀରେ 30 ମିନିଟ୍ ପାଇଁ ବେକ୍ କଲି। ଯଦି ଆପଣଙ୍କ ପାଖରେ ଏୟାର ଫ୍ରାୟର କିମ୍ବା ମାଇକ୍ରୋୱେଭ୍ ନାହିଁ, ତ ଆପଣ ଗ୍ୟାସ୍ରେ କଡ଼େଇରେ ବି କରିପାରନ୍ତି। ସେମ୍ ପ୍ରୋସେସ୍ ରହିବ, କେବଳ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିବାର ଅଛି ଆପଣଙ୍କୁ। ଗ୍ୟାସ୍ ଫ୍ଲେମ୍ରେ ଆପଣଙ୍କୁ ଟିକେ ଅଧିକା ସମୟ ଲାଗିପାରେ, ତ ଆପଣ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବସେଇ ପାରନ୍ତି। ପରେ ତାକୁ ଓଲଟାଇ 180 ଡିଗ୍ରୀରେ 5 ମିନିଟ୍ ପାଇଁ ବେକ୍ କଲି, ଯେପର୍ଯ୍ୟନ୍ତ ଉପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଲା। ଆପଣମାନେ ଦେଖିପାରନ୍ତି, ଗୋଲ୍ଡେନ୍ ବ୍ରାଉନ୍ର କେତେ ସୁନ୍ଦର କଲର୍ ଆସିଛି ପୋଡ଼ପିଠାର। ଦେଖନ୍ତୁ, ବାହାରୁ ସୁନ୍ଦର କ୍ୟାରାମେଲାଇଜ୍ଡ ଆଉ ଭିତରୁ ନରମ ଓ ସ୍ୱାଦିଷ୍ଟ। ସତ କହିବାକୁ ଗଲେ ପୋଡ଼ପିଠା କେବଳ ଗୋଟିଏ ଖାଦ୍ୟ ନୁହେଁ, ଏହା ଆମ ଓଡ଼ିଆ ପରମ୍ପରାର ଗୋଟିଏ ଅଂଶ। ଆପଣ ଏହି ରଜରେ କେଉଁଠି ପାଳନ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଯିବା ପୂର୍ବରୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଯାଆନ୍ତୁ। ଶୁଭ ରଜ।